ଇଚ୍ଛା ମୋୟ ଇଚ୍ଛାରେ ତୁମର ଚାଲିଛି ସାରା ସଂସାର। ତୁମରି ଇଚ୍ଛାରେ ଚାଲିଛି ମୁଁ ପ୍ରଭୁ, ପୂର୍ଣ୍ଣ ହେଉ ଇଚ୍ଛା ତୁମର। ଜନମ ଦେଇଛ ଭାଗ୍ୟ ତ ଲେଖିଛ, ଏକ ପାଳେ ଯାହା ମୋର। ସେ ଭାଗ୍ୟ ଆଦରି ବଞ୍ଚିଅଛି ମୁଁ, ଦୁଃଖ ନାହିଁ ତିଳେ ମାତର। ହେ ମଙ୍ଗଳମୟ, ହେ ପରମ ପିତା, ହେ ମୋର ଆଶିଷ ଦାତା। ତୁମ ସଦଇଚ୍ଛା ପୂରଣ କର ହେ ମୋର ଜୀବନ ଦାତା। ତୁମରି ଚରଣେ ଜଣାଏ ପ୍ରଣତି, ନିତି ସଞ୍ଜ ଆଉ ସକାଳେ। କିଅବା ମାଗିବି ହେ ମଙ୍ଗଳ ଦାତା, ତୁମେ ତ ସର୍ବମଙ୍ଗଳେ। ତୁମେ ତ ସର୍ବମଙ୍ଗଳେ, ତୁମେ ତ ସର୍ବମଙ୍ଗଳେ।